ଶଳା ମହାପୁରୁଷ ମାନେ ଠିକ କଥା କହିଛନ୍ତି, ସବୁ କରିବ କିନ୍ତୁ ନାରୀ କି ସପିଂ କରିବାକୁ କେବେ ହେଲେ ନେଇକି ଯିବନି। ଏଇଠି ଶୁଣୁଛ, ତମର ଏଇ ନୀତି ସକାଶେ ମୁଁ କୁଆଡେ ଆସିନି। ରାସ୍ତାରେ ଆଇଲେ ଯେ ଗେଜେ କେଚେ ହବ, ମତେ ଏଇଟା ଭଲ ଲାଗେ। ମତେ ଡାକିଲ ଗଣେଶ ମୂର୍ତ୍ତି କିଣିବାକୁ, ଆଉ ଏଇନା କାଇଁ ମୋ ଉପରେ ଚିଲଉଛ? ତୁ ମାଇକିନା କଣ ଜାଣିପାରିବୁ? ଆସିବା ରାତି 12ଟା ହେଲାଣି, ରାସ୍ତା ସବୁ ଶୁନଶାନ, କେମିତି ଘରକୁ ଯିବ? ଏଇଠି ଗାଡି ରଖ ଆଖିକି ଉଠି ଆଜି ଦେଖିଲ ଶଳେ ଭୂତ ତାରି କହୁଛି ଲେଟ୍ କରିନି ଏବେ କଣ କରିବି? ଆଲୋ ହେ ମାଇକିନିଆ, ଏ ଭୂତକୁ ଦେଖି ମୋ ଗାଣ୍ଡି ଫାଟି ବ୍ଲଡ ବାହାରିଲାଣି, କଣ କରିବି? ନାଇଁ ମ, ରାସ୍ତାରେ ଖାଲି ତ ମୋ ଉପରେ ଚଢି ଯାଉଥିଲ, ଏଇନା କାଇଁ ତମ ଗାଣ୍ଡିଟା ଫାଟି ଯାଉଛି? ଆଉ ରୁହ ଦେଖିବା କଣ ହେଇଛି। ହେ ପ୍ରଭୁ ଗଣେଶ ଠାକୁର, ରକ୍ଷା କର ପ୍ରଭୁ, ରକ୍ଷା।